ସାଙ୍ଗମାନେ ଆଜିର ଦିନଟି ହେଉଛି ରବିବାର। କିଛି ଗୋଟେ ଖାଇବାକୁ ମନ ମୋର ତରବର। ଆରେ ବା, ଆଜି ଆମ ଘରେ ଖୋଲିଛି ମାଛର ଦୋକାନ। ମୋ ବାପା ସକାଳୁ ସକାଳୁ ପାରାଦୀପ ଯାଇ ବିଭିନ୍ନ ପ୍ରକାର ମାଛ ଧରି ଆସିଛନ୍ତି। ମାଛଠାରୁ ମୋର ଚୁଙ୍ଗୁଡ଼ି ଭାରି ପ୍ରିୟ, ସେଥିପାଇଁ ଚୁଙ୍ଗୁଡ଼ିକି ଆଗ ଭାଜିବି ବୋଲି ଭାବିଲି। ପ୍ରଥମେ କଢ଼େଇ ବସାଇ ଚୁଙ୍ଗୁଡ଼ି ଭଜାରୁ ଷ୍ଟାର୍ଟ କଲି। ଚୁଙ୍ଗୁଡ଼ି ଭଜା ଯେମିତି ସରିଛି ମୋ ଭଉଣୀ ସେଥିରୁ 4ଟା ପାଟିରେ ପୁରେଇ ଦେଇକି ମୁହଁ ତଳକୁ ପୋତି ଦେଇଛି। ଏହାପରେ ହେଲା ମାଛ ଭଜା। ଖାଇଲେ ଲାଗିବ ଭାରି ମଜା। ବହୁ ଦିନ ହେଲା ଘାଣ୍ଟଟା ଜମା ଖାଇନି, ସେଥିପାଇଁ ଘାଣ୍ଟ ଖାଇବି ବୋଲି ଆଜି ଭାବିଥିଲି। ଭୋଜିକି ଗଲେ ସମସ୍ତେ ଘାଣ୍ଟ ଖୋଜନ୍ତି, ସେଥିପାଇଁ ଘରେ ଆଜି ଭୋଜି କରିଦେବି ବୋଲି ଭାବିଛି। ଘାଣ୍ଟ ମୋର ରେଡ଼ି ବର୍ତ୍ତମାନ। ମୋ ଭଉଣୀ ଘାଣ୍ଟ ଖାଇବ ବୋଲି ଜଗି ବସିଥିଲୁ। ପ୍ରଥମେ ସେଥିପାଇଁ ମୁଁ ଡାଲିଟା ପ୍ରେସରରେ ସିଟି ମାରିକି କରିଦେଇଛି। ଘାଣ୍ଟ ସେଥିପାଇଁ ମୋର ଶୀଘ୍ର ହେଇଗଲା 5-10 ମିନିଟ୍ ଭିତରେ। ଆପଣମାନେ ଆଜି ରବିବାରରେ କ'ଣ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ସବସ୍କ୍ରାଇବ୍ ଟିକେ କରନ୍ତୁ। ମୁଁ ଚାଲି ଖାଇବା ପାଇଁ। ରହୁଛି।